ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତର ମା ଲଙ୍କେଶ୍ୱରୀ ଖେଳ ପଡ଼ିଆରେ ଟ୍ରାକ୍ ଆଣ୍ଡ ଫିଲ୍ଡ ସ୍ପୋର୍ଟସ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୋଇଥିଲା। ଛଣିଜଙ୍ଗ ପଞ୍ଚାୟତ ସରପଞ୍ଚ ଅଜୟ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ାର ପ୍ରୟାସ ହୋଇଥିଲା। ପୁରୀ ଜିଲ୍ଲା ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିତିଥିବା କ୍ରୀଡ଼ାବିତଙ୍କୁ ସାର୍ଟିଫିକେଟ୍ ସହିତ ବିଭିନ୍ନ ପ୍ରକାର ପଦକ ପୁରସ୍କୃତ କରିଥିଲେ। ଖେଳର ପ୍ରଯୋଜକ ଥିଲେ କାକଟପୁର ଜାହାନ ପବ୍ଲିକ୍ ସ୍କୁଲର ଖେଳ ସାର୍ କଳିଙ୍ଗ ପ୍ରସାଦ ନାୟକ।